ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ରୋଷେଇରେ ଢାବା ଷ୍ଟାଇଲରେ ପନିର ମିକ୍ସ ଭେଜ୍ କେମିତି ହୁଏ ବନାଇବା। ତେବେ ଆସନ୍ତୁ ଦେଖିବା, ପନିର ମିକ୍ସ ପାଇଁ କେଉଁ କେଉଁ ସାମଗ୍ରୀ ଆବଶ୍ୟକ ହେବ। ସେଗୁଡ଼ିକ ହେଲା ପନିର 300 ଗ୍ରାମ, ବିମ୍, ଛୁଇଁ, ଝୁଡ଼ଙ୍ଗ, ଗାଜର ଆଉ ବୋଇତି କଖାରୁ, ଗ୍ରୀନ୍ ମଟର, ଟମାଟୋ, କିଛି ଗୋଟା କାଜୁ ଆଉ କିଛି ଚାରୁମଗଜ କାଜୁ ନେଇଗଲା ପରେ ପନିରକୁ ଛୋଟ ଛୋଟ ପିସ୍ କରି କାଟି ନେବା। ତାପରେ କଟା ହେଇଥିବା ପରିବାକୁ ସବୁ ହାଲକା ଭାବରେ ସବୁ ଭାଜି ନେବା। ଗୋଟିଏ ଗୋଟିଏ ପରେ ଭାଜି ନେଇ ତାକୁ ସବୁ ରଖିଦେବା। ହେଇଥିବା ଅଦା ରସୁଣ ଖଣ୍ଡକୁ ପେଷ୍ଟ କରିନେବା। ଚାରି ଗୋଟି ପିଆଜକୁ ଛୋଟ ଛୋଟ କରି କାଟି ନେବା। କଡ଼ାଇ ବସେଇବା। କଡ଼ାଇରେ ତେଲ ପକାଇବା। ତେଲ ଗରମ ହୋଇଗଲା ପରେ ସେଥିରେ ତେଜପତ୍ର, ଗୋଟା ଜିରା, ଖାଡ଼ା ମସଲା ପକାଇ ନେବା। ଖାଡ଼ା ମସଲା ହୋଇଗଲା ପରେ କଟା ପିଆଜକୁ ପକାଇ ଭାଜିବା। କିଛି ସମୟ ଗୋଲ୍ଡେନ୍ କଲର୍ ହୋଇଗଲା ପରେ ପିଆଜ, ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପିଆଜ ମସଲା ହୋଇଗଲା ପରେ ଗୁଣ୍ଡ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ପକାଇଲା ପରେ କିଛି ସମୟ କଷି ନେବା। ତାପରେ ବଟା ହୋଇଥିବା କାଜୁ ଓ ମଗଜ ପେଷ୍ଟକୁ ପକାଇ 5 ମିନିଟ୍ ଗୋଳାଇ ଦେଇ ହେଇଗଲା ପରେ ଛଣା ହୋଇଥିବା ସବୁ ପରିବାକୁ ଗୋଟିଏ ପରେ ଗୋଟିଏ ପକାଇ ନେବା। ବିଟ୍, ଝୁଡ଼ଙ୍ଗ, ବୋଇତାଳୁ, କ୍ୟାପ୍ସିକମ୍, ଆଳୁ, ଗୋଟା କାଜୁ, ଗାଜର, ବିନ୍ସ ପକାଇ ନେଇ ସବୁ ଗୋଳାଇ ଦେବା। ଗୋଳାଇ ଦେଇ କଷି ନେବା। କଷି ସାରିଲା ପରେ, ମସଲା ହୋଇଗଲା ପରେ କିଛି ସମୟ ପରେ ଘୋଡ଼ାଇ ଦେବା। ତାପରେ ଗରମ ପାଣି 4 କପ୍ ହିସାବରେ ଦେଇଦେବା। ପନିର ଖଣ୍ଡକୁ ସେଥିରେ ପକାଇଦେବା, ଆଉ ଥରେ କଷି ନେବା। କଷି ହୋଇଗଲେ ସ୍ୱାଦ ପାଇଁ ଅମୁଲ 2 ଚାମଚ ପକାଇ ଦେଇ ଘୋଡ଼ାଇ ନେବା। 5 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ସେଥିରେ ମେଥି ପତ୍ର ହାତରେ କ୍ରସ୍ କରି ଟିକେ ପକାଇ ଦେଇ ଧନିଆ ପତ୍ରକୁ ପକାଇଦେବା। ତାପରେ ବଟର କ୍ରିମ୍ 2 ଚାମଚ ଦେଇ ଭଲ ଭାବରେ ଗୋଳାଇ ଦେବା। ଗୋଳାଇ ଦେଲା ପରେ ଗରମ ମସଲା ତାପରେ ପକାଇ ପ୍ରସ୍ତୁତ ହୋଇଗଲା ଆମର ପନିର ମିକ୍ସ ଭେଜ୍। ଆସନ୍ତୁ ଟେଷ୍ଟ କରିବା କେମିତି ହୋଇଛି। ଆପଣମାନେ ଘରେ ନିଜେ ଏହିପରି ଭାବରେ ବନାନ୍ତୁ। ଆମକୁ କମେଣ୍ଟ ମାଧ୍ୟମରେ କେମିତି ଲାଗିଲା ଜଣାନ୍ତୁ। ଧନ୍ୟବାଦ।